ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ଲସ୍ ଥ୍ରୀ ଫାଷ୍ଟ ସେମିଷ୍ଟାର ତମର ଦୁଇଟି ଅଛି ଅନର୍ସ ବା କୋର୍ ପେପର୍ ଯେଉଁଟାକୁ କୁହାଯାଉଛି ଗୋଟେ ହେଉଛି କୋର୍ ପେପର୍ ୱାନ୍ ଆଉ ଗୋଟେ ଅଛି କୋର୍ ପେପର୍ ଟୁ ତ ଆମେ କୋର୍ ପେପର୍ ୱାନର ଦ୍ୱିତୀୟ ଏକକ ଯେଉଁ ଅଛି ସାରଳା ସାହିତ୍ୟ ସମ୍ପର୍କରେ ତା ସମ୍ବନ୍ଧୀୟ ଲଙ୍ଗ କ୍ୱଶ୍ଚନ୍ର ଆଲୋଚନା ଏଇ ଭିଡ଼ିଓ ମାଧ୍ୟମରେ କରିବା ତ ଏହାର ଦୁଇଟି ଭାଗ ମୁଁ କରିବି ଗୋଟେ ହେଉଛି ସାରଳା ସାହିତ୍ୟ ସମ୍ପର୍କରେ ସାରଳା ସାହି ସାରଳା ଦାସଙ୍କ ରଚନା ଓ ସେ କ'ଣ ଲେଖିଛନ୍ତି ସେ ଉପରେ ଗୋଟେ କରିବା ଆଉ ଗୋଟେ ସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି ଆଉ ସାଂସ୍କୃତିକ ସାହିତ୍ୟିକ ତା ଉପରେ ମଧ୍ୟ ଲଙ୍କଶ୍ଚନ କରିବା ଯାହାଫଳରେ ତୁମର ଫାଷ୍ଟ ସେମିଷ୍ଟରରେ କ'ଣ ହୁଏ ନା ତୁମର ଫାଷ୍ଟ ସେମିଷ୍ଟରରେ এক্জামিনৰ বুলে বংকি কোৱশ্চন পকা দেখি থাকে আগৰ ভিডিঅ' কৰোঁ ফিফ চেমিষ্টাৰ ছিক্স ছেমেষ্টাৰ তোম মানৰ গপ উপন্যাস থাকে ফিফ চেমিষ্টাৰ আছে চেমিষ্টাৰ সেইপাই তোম মান গোটেই কোৱশ্চন লং কোৱশ্চন পঢ়িকি যাওঁ এগামে লিখিকি আছু তো এইটো সমি নাই না সাৰিত্যাৰলা দাস পকাই পাৰে চাৰলা দাস কণ কণ ৰচনা কৰি কিংবা সারলা সাভূমি সাংস্কৃতিক পৃষ্ঠভূমি কিংবা পকাইপার সাত্যিক মূল্যবোধ উপরে তুমি মানে সবুপ প্রিপেয়ার হয়েন কেউ ইউনিভার্সিটি পকাই দিয়ে সাড়ে সাত মার্কিয়া কোশ্চেন আপনি পনেরো মার্কি কোশ্চেন তো তুমি মানে দেখি পূর্বু তোমর যে পিলা মানে ক্লাস করে তোমার সিনিয়র পিলা মানে তুমি তো ফার্স্ট ইয়র না তোমার সিনিয়র ভাই ভী মানে আমাদের ক্লাস করে আমা যে ভালো করেছেন একজাম রে আমুটুব চ্যানেল পড়ি কি তুমি মানে কমেটস যাই দেখিপার পূর্ব ভিডিওরে যে ফিফ্থ সিক্স সেমিষ্টারে আমি ভিডিও করে তো মু তোমান গাইড্যাান দিয়ে পি কিন্তু একজাম ভালো করি দায়িত্ব হচ্ছে তোমার পাঠ পড়া দায়িত্ব তোমার তো আমি দুইটা পার্ট করা গোটা পার্ট্রে সারলা দাস উপরে কভার করা গোটে লং কোশ্চেন আজির ভিডিওরে ଆଉ ସେକେଣ୍ଡ ପାର୍ଟଟା ମୁଁ କରିବି ସାମାଜିକ ପୃଷ୍ଠଭୂମି ସାଂସ୍କୃତିକ ଆଉ ସାହିତ୍ୟିକ ମୂଲ୍ୟବୋଧ ଉପରେ ଆଜ୍ଞା ଆମେ ନୋଟ୍ର ଭିଡ଼ିଓ କରିବା ନୋଟ ଭିଡ଼ିଓ ସରିଲା ପରେ ଆମେ ବିଷୟର ଏକ୍ସପ୍ଲେନେସନ୍ କରିବା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ଲସ୍ ଥ୍ରୀ ଫାଷ୍ଟ ସେମିଷ୍ଟାର তো পেলা মানে মই যেতিকি ভিডিঅ' কৰিচালু মই মানে নোট কৰোঁ আজি আমি সাৰল সাহিত্য উপ আলোচনা কৰিব এই কওঁ কবি সাৰ দাস কণ কণ ৰচনা কৰি আদিকবি ভাৱেৰে পৰীক্ষিত যেতিবলে সমগ্ৰ সংস্কৃত ভাষাৰ প্ৰাধান্যত ଓଡ଼ିଆ ଭାଷା ଏକ ଆଞ୍ଚଳିକ ଭାଷା ବା ପ୍ରାନ୍ତୀୟ ଭାଷା ବା କଥିତ ଭାଷା ରୂପେ ପରିଚିତ ପାଉଥିଲା ତତ୍କାଳୀନ ସମୟରେ ସାରଳା ଦାସ ଏହି ଭାଷାକୁ ଆଧାର କରି ମହାଭାରତ ଚଣ୍ଡିପୁରାଣ ବିଲଙ୍କା ରାମାୟଣ ଓ ଲକ୍ଷ୍ମୀ ନାରାୟଣ ବଚନିକା ପ୍ରଭୃତି ଚାରୋଟି ଗ୍ରନ୍ଥ ରଚନା କରି ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି ଏହି ମହାମୁନି ସମ୍ପର୍କରେ ଯାହା କିଛି ତଥ୍ୟ ମିଳେ ସେସବୁ ଲୋକ କଥା କିମ୍ବଦନ୍ତି ଓ ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥ ଆଧାରରେ ତେଣୁ ସାରଳା ଦାସଙ୍କ ସମ୍ପର୍କରେ ଆଲୋଚନା ପୂର୍ବକ ଉପରୋକ୍ତ ଦିଗ ଗୁଡ଼ିକୁ ପରିସରଭୁକ୍ତ କରାଯାଏ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ରାଜା କପିଳେନ୍ଦ୍ର ଦେବ ଓ ତାଙ୍କ ପୁତ୍ର ରାଜା ପୁରୁଷୋତ୍ତମ ଦେବଙ୍କ ସମକାଳୀକ ବା ସମସାମୟିକ ସାରଳା ଦାସ ବୋଲି ଜଣାଯାଏ ଏହି ସମୟରେ ସାରଳା ଦାସ ମହାଭାରତ ଗ୍ରନ୍ଥ ରଚନା କରିଥିବାର ସୂଚନା ମିଳେ ଇତିହାସରୁ ଜଣାଯାଏ ରାଜା କପିଳେନ୍ଦ୍ର ଦେବ ଖ୍ରୀଷ୍ଟାବ୍ଦ ଚଉଦଶହ ପଇଁତିରିଶରୁ ଖ୍ରୀଷ୍ଟାବ୍ଦ ଚଉଦଶହ ପଞ୍ଚଷଠି ଏବଂ ରାଜା ପୁରୁଷୋତ୍ତମ ଦେବଙ୍କ ସମୟ ଯଥା ପଞ୍ଚଦଶ ଶତାବ୍ଦୀର କବି ସାରଳା ଦାସ ଆଜି ପର୍ବରେ ରଚିତ ଆଦି ପର୍ବରେ ରଚିତ ପଙ୍କକ୍ତିରୁ ଏହା ଜଣାଯାଏ ଯଥା ପ୍ରଣିପତ୍ୟୁ ଖଟଇ କପିଳେନ୍ଦ୍ର ନାମେ ରାଜା ତେତିଶ କୋଟି ଦେବେ ଚରଣେ ଯାଇ ପୂଜା ଏହା ଆଦିପର୍ବ ମହାଭାରତର ଜନ୍ମସ୍ଥାନ ଏ ଶ୍ଳୋକଟା ତୁମମାନେ ନ ଲେଖିଲେ ବି ଚଳିବ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ସମସାମୟିକ ଥିଲେ ଶାରଳା ଦାସ ଏତିକି ଯାଇ ଲେଖିବ ତା'ପରେ ଜନ୍ମସ୍ଥାନ সারলা দাস নিজের বাসস্থানর পরিচয় মহাভারত গ্রন্থর বিরাট পর্বনে প্রদান করে অনুমান করে যে কবি ভাষায় জম্বুদীপ ভ্রথখণ্ড মণ্ডল উডরাষ্ট্র ভুবন যাজনগরে পূর্ব দিগ মহদদী তট শেতবাহী নীলসুন্দরগি মধ্যস্থানে মহেন্দ্র চন্দ্রভাগা কোণার্কে তৈছানে সেই পুৰবাসেৰপুৰ বাছিনী গিৰিজাৰ অজ্ঞাৰে তহঁৰে মুহি জনমি বিৰাট পৰ্ব আছে মহাভাৰতৰ এইগু তুমি বুজাইপাই মই শ্লোকগুড লিখিছে তুমি মানে শ্লোক নলেখিলে কিছু অসুবিধা নাই শ্লোক লেখিব নে মনে ৰখি পাৰিব নেকি কাৰণ জম্বুদ্বীপ ভাৰত খণ্ড গত অডৰাষ্ট্ৰ জা নগৰৰ পূৰ্বভাগৰ শ্বেত বৰাহী ও নীলাচড় মধ্যস্থানের চন্দ্রভাগা কোণার্কে ঐসান্য দিগরে যক্ষেরপুর গ্রামের কবি জন্মগ্রহণ করে এই যক্ষেরপুর হি আধুনিক কটক জেলা অন্তর্গত ঝঙ্কড় গ্রাম যে সারা দেবী পীঠ অছে বর্তমান ঝকড় স্থানটি জগৎসিংহপুর জেলা অন্তর্গত এসে সারা দাস পূর্ণ নিজ জন্মস্থান সম্পর্কের সূচনা দিয়েছেন চিত্রপড়া নদীর। କନକବତୀ ପାଟଣାରେ ବାସ କରୁଥିଲେ ଏହି କନକବତୀ ପାଟଣା ହିଁ କନକପୁର ତାଙ୍କର ବଂଶ ପରିଚୟ ସାରଳା ଦାସଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଚା ସେ ଏହି ନାମରେ ବିଲଙ୍କା ରାମାୟଣ ଗ୍ରନ୍ଥ ରଚନା ପର୍ଯ୍ୟନ୍ତ ପରିଚିତ ଥିଲେ ପରେ ସାରଳା ଦେବୀଙ୍କ ଅନୁଗ୍ରହରୁ ସେ ସାରଳା ଦାସ ନାମ ଧାରଣ କଲେ ମହାଭାରତର ଆଦି ପର୍ବରେ ବର୍ଣ୍ଣନା ଅନୁସାରେ ସାରଳା ଦାସ ଜନ୍ମରୁ ପିତୃ ଓ ମାତାଙ୍କୁ ହରାଇଥିଲେ ସେ ତାଙ୍କର ବଡ଼ ଭାଇ ପରଶୁରାମ ପରିଡ଼ାଙ୍କ ଦ୍ୱାରା ଲାଳିତ ପାଳିତ ହୋଇ ବଡ଼ ହୋଇଥିଲେ କେତେକ ସ୍ଥାନରେ ଉଲ୍ଲେଖ ଅଛି ଯେ ପରଶୁରାମ ନୌକା ପରି ଚାଳନା ବା ଘାଟିଆ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ ତାଙ୍କ ବଡ଼ ଭାଇ ଅନ୍ୟ କେତେକ ସ୍ଥାନରେ ସାରଳା ଦାସ ଗୌଳିକ ବୃତ୍ତି ଭାବେ ଚାଷ କାର୍ଯ୍ୟ କରୁଥିଲେ ବୋଲି ପ୍ରକାଶ କରିଛନ୍ତି আদি পর্ সে বর্ণনা করছেন যে চাষ কার্য করলে তোমাদের লোকটিকে দেখিপার পুনশ্চ সারলা দাস কতক স্থানের প্রকাশ করছেন যে সে পুরুষানুক্রমে তাঁক পর সারলা দেবী সেবক ও গ্রামর মুখ্য বল যথা সারলা গ্রামে মো অটোই প্রধান পুরুষ অনুক্রমে অটু যে গ্রামীণ এদি আদি পর্ মহাভারতর জাতি সারলা দাস জাতি লে অৰ্থাৎ তপস্যা বৰৰে পূৰ্বজন্ম পৰ জন্ম সম্পৰ্কে উপস্থাপন কৰি নিজ গ্ৰন্থৰে এসম্পৰ্কৰে বৰ্ণনা দি কৈছিল যে পূৰ্বজন্ম সেই সিদ্ধদেহেৰে শিৱদ্বাৰপা নন্দিকেশৰ ঠাই দৈবশতঃ মনুষ্যজনীৰে ক্ৰমাগত ভাৱে চাৰোটি জন্ম গ্ৰহণ কৰিব গণেশৰ ঠাৰ অভিশাপথম জন্মৰে কািদাস দ্বিতীয়ৰে মহা কালা বিজয় ତୃତୀୟରେ ସାରଳା ଦାସ ଏବଂ ଚତୁର୍ଥରେ ମର୍ତ୍ତ୍ୟମଣ୍ଡଳୀରେ ଜନ୍ମଗ୍ରହଣ କରିବା ପ୍ରତ୍ୟେକ ଜନ୍ମରେ ପନ୍ଦର ଲକ୍ଷ ପଦ ରଚନା କରି ଚାରି ଜନ୍ମରେ ନବେଲକ୍ଷ ପଦ ରଚନା କରି ବିଷ୍ଣୁଲୀଳା ଗାନ କରିବା କବିଙ୍କ ଭାଷାରେ ପ୍ରଥମ ଜନ୍ମରେ ମୁଇଁ ହେଲି କାଳିଦାସ ସେ ଜନ୍ମରେ ବିଷ୍ଣୁ ଲୀଳା କଲି ପରକାଶ ଦ୍ୱିତୀୟ ଜନ୍ମରେ ମହାକାଳୀ ନାମେ କବି ପଙ୍କଜ ବଦନୀ সুপ্ৰসন্না বাক্য দেৱী তৃতীয় জন্মৰে হেৰি শ্ৰীসাৰলা দাস শ্ৰী বিষ্ণু লীলা মুখে কৰিলি অভ্যাস চণ্ডী পুৰাণৰ আছে তাৰপৰা বাল্য শিক্ষা বাল্য শিক্ষা কবি নিজ বাল্য জীৱন সম্বন্ধৰে যে সামান্যতম আলোকপাত কৰি তহঁৰূ অনুমিত হু বা অনুমানিত হ'ব যে কুসংগজনিত দোষৰু ବିଦ୍ୟାଧ୍ୟୟନ କରିପାରିନଥିଲେ ଏବଂ ବିଭିନ୍ନ କ୍ରୀଡ଼ାରେ ସମୟ ଅତିବାହିତ କରି ପରବର୍ତ୍ତୀ ସମୟରେ ଜ୍ଞାନୀମାନଙ୍କ ସଂସ୍ପର୍ଶରେ ଆସିପାରିନଥିଲେ ମୋହର ଜନ୍ମେ ମୁଁ ତ ବିଦ୍ୟା ପଢ଼ିନାହିଁ ସୁଜନ ଜନ ସଙ୍ଗତେ ମୋହିଜେ ନ ଥାଇ ପଣ୍ଡିତ ଜନଙ୍କର ନବସିଲି ସଙ୍ଗେ ପଶାଜୁଆ ସକଟାଦି ଆବର ନାନା ରଙ୍ଗା ମଧ୍ୟ ପର୍ବରେ ବର୍ଣ୍ଣନା କରିଛନ୍ତି ମହାଭାରତରେ ଆଦି ଯୌବନରେ ଏପରି କର୍ମରେ ଲିପ୍ତ ଓ ପରବର୍ତ୍ତୀ ସମୟରେ ସାରଳା ଦେବୀଙ୍କ ଆଶୀର୍ବାଦ ବା ଦୟାରୁ ସେ ଅସାଧାରଣ ପ୍ରତିବାଧର ହୋଇପାରିଲେ ଓ ବିରାଟ ସାହିତ୍ୟ ଗଠନ କରିଛନ୍ତି ତୁ ଯେହୁଁ ସଦୟ କରିଲୁଗୋ ମୋତେ ତେଣୁ କରି ସୁଜନେ ମୋତେ ବୋଲନ୍ତି ଜଗତେ ଏହା ସାରଳା ଦାସ କହିଛନ୍ତି ସାରଳା ଦେବୀଙ୍କୁ କବି ସ୍ପୂର୍ତ୍ତି କବି ଦେବୀ ସାରଳାଙ୍କ କରୁଣା ଲୋଭ କରି ମହାଭାରତ ଗ୍ରନ୍ଥ ରଚନା କରିବାରେ ସମର୍ଥ ହୋଇଥିଲେ ବୋଲି ବହୁ ସ୍ଥଳରେ ପ୍ରକାଶ କରିଛନ୍ତି ସାରଳା ଦାସ ଦେବୀଙ୍କ କୃପାଲାଭ କଲେ ସେ ବିଷୟରେ ବହୁ କିମ୍ବଦନ୍ତୀ ପ୍ରଚଳିତ ସାରଳା ଚରିତରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଓ ଶ୍ରୀ ଭାରତ ଦର୍ପଣରେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା କେତେକ କିମ୍ବଦନ୍ତୀକୁ ସ୍ଥାନ ଦେଇଛନ୍ତି ନିଜେ କବି ମଧ୍ୟ ନିଜ କବିତ୍ୱ ଲାଭ ସମ୍ବନ୍ଧରେ এক ঘটনা বৰ্ণনা কৰি শ্ৰী চণ্ডী সাৰল দেৱী কহে যাহ নিতে মূহি তাহি থাকে জন্ম জগজন্ম চৰি জগন্ন হিতে আহে বুদ্ধজনে যা কহ অৰুণ উদয় কা তাহেখ চণ্ডী পুৰাণ শুদ্ৰমুনি উপাধি আদিকবি সাৰলা দাস নিজক বহু স্থানৰে শুদ্ৰমুনি ভাৱে আখ্যা দি ଶ୍ରୀ ଶ୍ୟାମସୁନ୍ଦର ରାଜଗୁରିଙ୍କ ମତରେ ସାରଳା ଦାସ ବର୍ଣ୍ଣରେ ଶୂଦ୍ର ଓ ଜାତିରେ ମୁନି ତେଣୁ ସେ ଶୂଦ୍ରମୁନି ଭାବେ ପରିଚିତ ସଂସ୍କୃତ ମହାଭାରତର କବି ବ୍ରହ୍ମମୁନି ଥିବାରୁ ପ୍ରାକୃତ ମହାଭାରତରେ ରଚୟିତା ନିଜର ଟେକ ରଖିବା ପାଇଁ ନିଜ ବର୍ଣ୍ଣ ଓ ଜାତିର ନାମ ଏକତ୍ର କରି ଶୂଦ୍ରମୁନି ଉପାଧି ଧାରଣ କରିଥିଲେ ଶ୍ରୀ ମଙ୍ଗଳା ନାମ ଗୋଟିକି ମୋର ତଲଏ ଧ୍ୟାୟ ସୁଦ୍ରମୁନି ସାରଳା ଦାସକୁ ପ୍ରସନ୍ନ ହଦି ପର୍ବରୁ ଆସିଛି ମହାଭାରତର ସେଦେବୀ ପାଦପଦ୍ମେ ମୁଁ ନିତ୍ୟ କରେ ସେବା ସୁଦ୍ରମୁନି ସାରଳାକୁ ପ୍ରସନ୍ନ ହୋଇବା ଏହା ଚଣ୍ଡିପୁରାଣରୁ ଆସିଛି ରଚନାବଳୀ ସୁଦ୍ରମୁନି ସାରଳା ଦାସ ସାଧାରଣତଃ ମହାଭାରତର ରଚୟିତା ଭାବରେ ପରିଚିତ ମହାଭାରତ ଭଳି ଆକାରରେ ବୃହତ୍ ନହେଲେ ମଧ୍ୟ ତାଙ୍କର ଆଉ କେତେକ ଗୋଟିଏ ପୁରାଣ ରଚନା କରିଛନ୍ତି ସେ ଶାକ୍ତ ଥିବାରୁ ଶକ୍ତି ପ୍ରଦାନ ବିଷୟ ବସ୍ତୁ ଗ୍ରହଣ କରି ବିଲଙ୍କା ରାମାୟଣ ଓ ଚଣ୍ଡି ପୁରାଣ ନାମକ ଦୁଇଟି ଗ୍ରନ୍ଥ ରଚନା କରିଛନ୍ତି ପୁରାଣ କ୍ରମ ସମ୍ବନ୍ଧରେ କବି ଚଣ୍ଡିପୁରାଣରେ ଉଲ୍ଲେଖ କରିଛନ୍ତି ଯେ ପ୍ରଥମେ ଶ୍ରୀରାମାୟଣ ଦ୍ୱିତୀୟ ଭାରତ ତୃତୀୟ ଲେଖନ କଲି ଶ୍ରୀ ଭାଗବତ ଏହି ଶ୍ଳୋକଟିକୁ ତୁମେମାନେ ଲେଖିବ ଏହା ବହୁତ ଇମ୍ପୋର୍ଟାଣ୍ଟ ଏହା ଚଣ୍ଡିପୁରାଣରୁ ଆସିଛି ଏଠାରେ ରାମାୟଣ ଅର୍ଥ ବିଲଙ୍କା ରାମାୟଣ ଭାରତ ଅର୍ଥାତ୍ ମହାଭାରତ ଶ୍ରୀ ଭାଗବତ ଅର୍ଥ ଦେବୀ ଭାଗବତ ବା ଚଣ୍ଡିପୁରାଣ ଚଣ୍ଡି ପୁରାଣକୁ ଶ୍ରୀ ଭାଗବତ ବା ଦେବୀ ଭାଗବତ କୁହାଯାଏ ସାରଳା ଦାସଙ୍କ ନାମରେ ଲକ୍ଷ୍ମୀ ନାରାୟଣ ବଚନିକା ନାମକ କ୍ଷୁଦ୍ର ଗ୍ରନ୍ଥର ସନ୍ଧାନ ମିଳେ ଏହା ନଅଟି ପୃଷ୍ଠା ବିଶିଷ୍ଟ ଏହାର ପାଣ୍ଡୁଲିପି ଉତ୍କଳ ବିଶ୍ୱବିଦ୍ୟାଳୟ ପୋଥିବିଭାଗରେ ସଂରକ୍ଷିତ ଥିବା ଓ ବଂଶୀଧର ମହାନ୍ତି ସୂଚନା ଦିଅନ୍ତି ଏହି ଗ୍ରନ୍ଥଟି ସାରଳା ଦାସଙ୍କ ନାମରେ ଭଣିତ ହୋଇଛି ଶେଷ ପାଦରେ ଯଥା ସାରଳା ଦାସଙ୍କୁ ଗତିମୁକତି ଦେବା ତାପରେ ବିଲଙ୍କା ରାମାୟଣ ଚଣ୍ଡିପୁରାଣ ଗ୍ରନ୍ଥ ସୂଚନା ଅନୁସାରେ ସାରଳା ଦାସଙ୍କ ପ୍ରଥମ ରଚନା ବିଲଙ୍କା ରାମାୟଣ ସଂସ୍କୃତ ଅଦ୍ଭୁତ ରାମାୟଣର ଅନୁସରଣରେ ଏହି ଗ୍ରନ୍ଥଟି ରଚିତ ହୋଇଛି ଏହା ଦାଣ୍ଡି ବୃତ୍ତରେ ରଚିତ ସାରଳା ଦାସ ରଚନା କରିଛନ୍ତି ଓ ଏହା ଶାକ୍ତ ଧର୍ମକେନ୍ଦ୍ରିକ ଗ୍ରନ୍ଥ ଅଟେ ବିଲଙ୍କା ରାମାୟଣର ବିଷୟବସ୍ତୁ ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ରଚିତ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ସୀତାଙ୍କୁ ଉଦ୍ଧାର ଓ ରାମ ଲକ୍ଷ୍ମଣ ସୀତା ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ଠାରୁ ବିଜୟ ବିଷୟ ଆରମ୍ଭ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଅବ୍ୟାହତ ପୂର୍ବରୁ ସମସ୍ତ ସମ୍ମୁଖରେ ରାବଣ ବୋଧ ପ୍ରସଙ୍ଗ ଉପସ୍ଥାପନା ତେଣେ ରାବଣର ମୃତ୍ୟୁ ପରେ ବିଲଙ୍କାର ସହସ୍ର ଶ୍ରୀ ରାବଣ ଧ୍ୱଂସଲୀଳା ରଚିଥିଲା ବ୍ରହ୍ମାଙ୍କ ନିର୍ଦ୍ଦେଶକ୍ରମେ ଖଳ ଓ ଦୁର୍ବଳ ମର୍ତ୍ତକୁ ଆସି ଯଥା ଖଳ ସୀତାଙ୍କ କଣ୍ଠରେ ଦୁର୍ବଳ ରାମଙ୍କ କଣ୍ଠରେ ବାସ କଲେ ସୀତା କଣ୍ଠରେ ଖଳ ବାସ କରି ରାମଚନ୍ଦ୍ରକୁ ପରିହାସ କରନ୍ତି ଯେପରିକି ରାବଣ ବୋଧ ପ୍ରସଙ୍ଗରେ ରାମଙ୍କଠୁ କୌଣସି ଭୂମିକା ନାହିଁ ରାମଙ୍କର କୌଣସି ଭୂମିକା ନାହିଁ ସମସ୍ତ ଭୂମିକା ସୀତାଙ୍କର ତେଣୁ ଯଦି ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତେବେ ସହସ୍ରା ରାବଣଙ୍କୁ ବଦ୍ଧ କର ଏହି କଥା ଶୁଣିବା ମାତ୍ରେ ରାମ ବିଲଙ୍ଗାକୁ ଯାତ୍ରା ଆରମ୍ଭ କରିଛନ୍ତି ସହସ୍ରଶିରା ରାବଣ ସହ ଯୁଦ୍ଧରେ ପରାସ୍ତ ହୋଇଛନ୍ତି ପୁନଶ୍ଚ ହନୁମାନ ଅଯୋଧ୍ୟା ଆସି ସୀତା ଲକ୍ଷ୍ମଣଙ୍କୁ ସାଥରେ ନେଇଛନ୍ତି ପରେ ମହିଷା ମର୍ଦ୍ଧିନୀ ମହାମାଇ କାତେନୀଙ୍କ ଠାରୁ ପଞ୍ଚସର ପ୍ରାପ୍ତ ହୋଇ ସତୀ ସୀତା ତ୍ରିଲୋକ ମୋହିନୀ ବେଶରେ ସହସ୍ରଶ୍ରୀ ରାବଣ ସମ୍ମୁଖରେ ଉପନୀତ ହୋଇଛନ୍ତି ଏହା ଦେଖି ସହସ୍ରଶ୍ରୀର ରାବଣ ଦୁର୍ବଳ ହୋଇଛି ଏବଂ ରାମଚନ୍ଦ୍ର ତାକୁ ବଧ କରିଛନ୍ତି ଏହି ବିଷୟ ବସ୍ତୁ ବର୍ଣ୍ଣନା ସହିତ ବେଶବର୍ଣ୍ଣନା ସୁରା ରାକ୍ଷସୀ ରୂପ ବର୍ଣ୍ଣନା ନଗର ବର୍ଣ୍ଣନା ଓ ଶାକ୍ତ ଧର୍ମର ପ୍ରଚାର ଓ ପ୍ରସାର ହୋଇଛେ ଉଣେଇଶହ ଏକ ଖ୍ରୀଷ୍ଟାବ୍ଦରେ ପଣ୍ଡିତ କପିଳେଶ୍ୱର ବିଦ୍ୟାଭୂଷଣ ଅଦ୍ଭୁତ ରାମାୟଣ ଅନୁବାଦ କରିଥିଲେ ଏହି ଅଦ୍ଭୁତ ରାମାୟଣ ସପ୍ତଦଶ ସ୍ୱର୍ଗରୁ ବିଲଙ୍କା ରାବଣର ସହସ୍ରଶିରା ରାବଣ ପ୍ରସଙ୍ଗ ଆଲୋଚନା କରାଯାଇଛି ଅନୁମାନ କରାଯାଏ ଅଦ୍ଭୁତ ରାମାୟଣର ବିଷୟବସ୍ତୁର ଅନୁସରଣରେ ବିଲଙ୍କା ରାମାୟଣ ରଚନା ହୋଇଛେ ବା ରଚିତ ହୋଇଛେ ତାପରେ ଚଣ୍ଡିପୁରାଣ ସାରଳା ଦାସ ନିଜସ୍ୱ କୃତି ଚଣ୍ଡି ପୁରାଣରେ ମହିଷାଶୁର ଜନ୍ମ ପ୍ରସଙ୍ଗ ଦୁର୍ଗାଙ୍କ ଆବିର୍ଭାବ ପ୍ରସଙ୍ଗ ମହିଷାଶୁର ଦୁର୍ଗାଙ୍କ ଯୁଦ୍ଧ ପ୍ରସଙ୍ଗ ଓ ମହିଷାଶୁର ବଦ୍ଧ ପ୍ରସଙ୍ଗ ସହ ଚନ୍ଦ୍ରାବତୀ ସ୍ଵୟମ୍ବର ଅମ୍ବିକା ଚଣ୍ଡାଳ କଥା ଆଦିତ୍ୟ ରଥର ବର୍ଣ୍ଣନା ଅରୁନ୍ଧତି ବିବାହ ପ୍ରସଙ୍ଗ ଆଦି ବର୍ଣ୍ଣନା ରହିଛି ଏହି ଗ୍ରନ୍ଥଟି ଦାଣ୍ଡ ବୃତ୍ତରେ ରଚିତ ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀ ଓ ଦୁର୍ଗା ସପ୍ତ ସତୀ ଗ୍ରନ୍ଥର ଅବଲୋକନ অ অনুসৰণৰে ৰচিত হৈ বুলি আলোচক মানে মত পোষণ কৰাৰ দাস ছাক্ত ধৰ্মাৱলম্বী থকা হেতু চণ্ডীপুৰাণৰে বেত মন্দিৰৰ মহীষেশ্বৰ মৰ্ধিনী দেৱী অষ্টভুজা কথা একাৰ দেৱীক মহা সৰস্বতী ৰূপে পৰিকল্পনা যাযপুৰৰে বিৰাজ বানপুৰৰ ভাগৱতী বা ভগৱতী আদি দেৱী কথা উপস্থাপনা কৰি ମହାଭାରତ ପରି ଚଣ୍ଡିପୁରାଣରେ ମଧ୍ୟ ସାରଳା ଦାସ ନିଜକୁ ମୂର୍ଖ ଅପଣ୍ଡିତ ବୋଲି ପ୍ରକାଶ କରିଛନ୍ତି ଚଣ୍ଡିପୁରାଣର ବିଷୟବସ୍ତୁ ଉପସ୍ଥାପନାର ପ୍ରାରମ୍ଭରେ ସାରଳା ଦାସ ଗଣେଶ ବିଷ୍ଣୁ ଓ ଦୁର୍ଗାଙ୍କୁ ବନ୍ଦନା କରିଛନ୍ତି ଏଥିସହ ସୁକମୁନି ଓ ପରୀକ୍ଷିତ ରାଜା ସମ୍ବାଦ ଆକାରରେ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି ଅସୁର ରାଜା କପିଳସିଂହର ପତ୍ନୀ ଧର୍ମରେଖା କପିଳସିଂହଙ୍କୁ ଭୟକରି ସିଂହଳ ଦ୍ୱୀପରେ ମହିଷି ରୂପରେ ଆତ୍ମଗୋପନ କରିଛି ଯମରାଜକ ବାହନ କୃତାନ୍ତ ସିଂହଳ ଦ୍ୱୀପର କାମାକ୍ଷୀ ବା କାମାକ୍ଷୀ ନଦୀ ତରସ୍ତ ଅରଣ୍ୟରେ ବିଚରଣ କରୁଥିବା ସମୟରେ କାମାକ୍ଷୀ ନଦୀ ତରସ୍ତ ଅରଣ୍ୟରେ ଯେତେବେଳେ ବିଚରଣ କରୁଥିଲା ସେ ସମୟରେ ମହିଷି ରୂପେ ଧର୍ମରେଖାକୁ ଦେଖି ମୋହିତ ହୋଇଛି ଏହାପରେ ଉଭୟଙ୍କ ମିଳନରୁ ମହିଂଷାସୁରର ଜନ୍ମ ହୋଇଛି ମଣିଷ ଶରୀର ଓ ମଇଁଷି ମସ୍ତକ ପରବର୍ତ୍ତୀ ସମୟରେ କପିଳସିଂହ ଧର୍ମରେଖାକୁ ଅନୁସନ୍ଧାନ କରି ସିଂହଳ ଦ୍ୱୀପରେ ପହଞ୍ଚିଛି ମହିଷାସୁରର ଜନ୍ମ ପ୍ରସଙ୍ଗ ଜାଣି ପୁତ୍ର ରୂପେ ଶିକାର କରିଛି କପିଳସିଂହର ପ୍ରରଚନାରେ ବ୍ରହ୍ମାଙ୍କୁ ତପସ୍ୟା କରି ବରପ୍ରାପ୍ତି ହୋଇଛି ପରେ ଶୁମ୍ଭ ନିଶୁମ୍ଭକୁ ସ୍ୱର୍ଗପୁର ପଠାଇ ଧ୍ୱଂସ ଲୀଳା ରଚିଛି ଦେବତାମାନେ ଭୟରେ ମେରୁ ପର୍ବତରେ ଆଶ୍ରୟ ନେଇଛନ୍ତି ମହିଷାସୁର ମେରୁ ପର୍ବତ ଭାଙ୍ଗି ଦେବାରୁ ଶିବ ଓ ଅନ୍ୟ ଦେବତାଗଣ କ୍ରୋଧାନ୍ୱିତ ହୋଇଛନ୍ତି ଏହି କ୍ରୋଧାଗ୍ନିରୁ ଆଦ୍ୟଶକ୍ତି ଦୁର୍ଗା ଆବିଭୂତ ହୋଇଛନ୍ତି ମହିଷାସୁରକୁ ବଦ୍ଧ କରିବା ପାଇଁ ଦେବତା ମାନେ ଦୁର୍ଗାଙ୍କୁ ପ୍ରାର୍ଥନା କରିବା ସହ ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କରିଛନ୍ତି ପରେ ମହିଷାଶୂରକୁ ବଦ୍ଧ କରିବା ପାଇଁ ଦୁର୍ଗା ଯୁଦ୍ଧଯାତ୍ରା ଆରମ୍ଭ କରିଛନ୍ତି ଏହି ସମୟରେ କବି ନାନା ଆଲୋକିତ ଘଟଣାରେ ବର୍ଣ୍ଣନା କରିଛନ୍ତି ଆଲୋକିତ ଘଟଣାର ବର୍ଣ୍ଣନା କରିଛନ୍ତି ବିଭିନ୍ନ ଉପାୟରେ ଦେବୀ ମହିଷାଶୂର ଅଠେଇଶ ଜଣ ସେନାପତିଙ୍କୁ ବଦ୍ଧ କରିବା ସହ କାଳୀ ବିମୋଚନ ଶୂନ୍ୟ ଉପଶୂନ୍ୟ ପ୍ରଭୃତି ମହାବଳୀ ଅସୁରକୁ ବଦ୍ଧ କରିଛନ୍ତି ଶେଷରେ ମହିଷାସୁର ସହିତ ଦୁର୍ଗାଙ୍କର ପ୍ରଥମ ଯୁଦ୍ଧ ଏହି ଯୁଦ୍ଧରେ ଦୁର୍ଗା ପରାଜୟ ବରଣ କରିଛନ୍ତି ଏହି ସମୟରେ ସର୍ବମଙ୍ଗଳା ଆବିର୍ଭୂତ ହୋଇଛନ୍ତି ଆବିର୍ଭୂତ ହୋଇ ମହିଷାସୁରର ମୃତ୍ୟୁ ରହସ୍ୟ ଉନ୍ମୋଚନ କରିଛନ୍ତି ଦ୍ୱିତୀୟ ଯୁଦ୍ଧରେ ଦୁର୍ଗା ରଣକ୍ଷେତ୍ରରେ ନିଜକୁ ବିବେଚନା କରିଛନ୍ତି ଏହି ବିବେସନାରେ ଦେବୀଙ୍କୁ ମହିଂଷେଶ୍ୱର ଦେଖି ବିମୋହିତ ହୋଇ ପଡ଼ିଛି ଏହି ଦୁର୍ବଳ ମୁହୂର୍ତ୍ତରେ ଅପରାଜୟ ମହିଂଶେଶ୍ୱରର ଦେବୀଙ୍କ ହସ୍ତରେ ନିଧନ ହୋଇଛି ଲକ୍ଷ୍ମୀ ନାରାୟଣ ବଚନିକା ସାରଳା ଦାସଙ୍କର ପ୍ରଫେସର ବଂଶୀଧର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ଇତିହାସରେ ଦ୍ୱିତୀୟ ଖଣ୍ଡରେ ସାରଳା ଦାସଙ୍କ ନାମରେ ପ୍ରଚାରିତ ଲକ୍ଷ୍ମୀ ନାରାୟଣ ବଚନିକା ଶୀର୍ଷକ ଏକ କ୍ଷୁଦ୍ର ଗ୍ରନ୍ଥ ଆଲୋଚନା କରିଛନ୍ତି ଗ୍ରନ୍ଥର ଶେଷ ପାଦରେ ଲେଖାଯାଇଛି ଲକ୍ଷ୍ମୀ ନାରାୟଣଙ୍କ ପଦଚରଣେ ସେବା ଶୁଦ୍ରମୁନି ସାରଳା ଦାସଙ୍କୁ ଗତିମୁକ୍ତ ଦେବା ଏହି ଗ୍ରନ୍ଥଟି ନଅ ପୃଷ୍ଠା ସମ୍ବଳିତ ଓ ଏହାର ପଦ ସଂଖ୍ୟା ଅଣାଅଶୀ ଦାଣ୍ଡିବୃତରରେ ରଚିତ ଓ ଲକ୍ଷ୍ମୀ ନାରାୟଣଙ୍କ କଥୋପକଥନ ଶୈଳୀରେ ଉପସ୍ଥାପନା କରାଯାଇଛି ଏହାର ବିଷୟବସ୍ତୁରେ ସାମାଜିକ ରୀତିନୀତି ଚାଲିଚଳଣି ବିଧିବ୍ୟବସ୍ଥା ଉଲ୍ଲେଖ ସହ ଲକ୍ଷ୍ମୀଙ୍କ ମହିମା ଧର୍ମ ଓ ଭୟ ଦେଖାଇ ଅବାଟରେ ଚାଲୁଥିବା ଲୋକମାନଙ୍କୁ ସତର୍କ ନାରୀମାନଙ୍କ ମହତ୍ଵ ସମାଜରେ ସୁସ୍ଥ ଜୀବନଯାପନ ପାଇଁ ବହୁ ଉପାଦେୟ ମାର୍ଗଶିର ମାସ ଗୁରୁବାର ବ୍ରତର ମହିମା ସମ୍ପର୍କରେ ଉପସ୍ଥାପନ କରାଯାଇଛି ତା'ପରେ ମହାଭାରତ ଆଦିକବି ସାରଳା ଦାସଙ୍କ ମହାଭାରତ ଚଉଦ ଅକ୍ଷରୀ ବୃତରେ ଦାଣ୍ଡି ବୃତ୍ତରେ ରଚିତ ସଂସ୍କୃତ ମହାଭାରତର ଅନୁକୃତି ଓ ଅନୁବାଦ ନୁହେଁ ବୋଲି ସମାଲୋଚକମାନେ ମତ ପ୍ରକାଶ କରନ୍ତି ମୂଳ ସଂସ୍କୃତ ମହାଭାରତରେ ବର୍ଣ୍ଣିତ ନଥିବା ବହୁ ଉପଖ୍ୟାନ ଓ ବିଷୟବସ୍ତୁ ଏଥିରେ ଯେପରି ଆଲୋଚନା ହୋଇଛି ସେହିପରି ସଂସ୍କୃତ ମହାଭାରତରେ ବର୍ଣ୍ଣିତ ଥିବା ବହୁ ବିଷୟବସ୍ତୁ ଏଥିରେ ବର୍ଜନ କରାଯାଇଛି ସାରଳା ଦାସ ବ୍ୟାସଦେବଙ୍କ ସଂସ୍କୃତ ମହାଭାରତକୁ ଅନୁବାଦ କରିନାହାନ୍ତି କିନ୍ତୁ ନିଜର ଆଦର୍ଶ ରୂପେ ଗ୍ରହଣ କରି ସୁଲେଖନୀ ବା ସ୍ୱଲେଖନୀରେ ସ୍ୱକଳ୍ପିତ ମହାଭାରତ ରଚନା କରିଛନ୍ତି ମୂଳ ମହାଭାରତରେ ବିଷୟବସ୍ତୁ ବା ବିଷୟକୁ ଓ ବିଷୟ ବର୍ଣ୍ଣନା କ୍ରମକୁ ସମ୍ପୂର୍ଣ୍ଣ ଭାବେ ଅନୁସରଣ ନ କରି ନିଜ କଳ୍ପନା ବିଳାସର ଗତି ଅନୁସାରେ ଗ୍ରନ୍ଥ ରଚନା କରିଛନ୍ତି ଗୌରବ ଓ ପାଣ୍ଡବଙ୍କ ବିବାହ ଓ ତା'ର ଶେଷ ପରିଣତି ଉଭୟ ଗ୍ରନ୍ଥରେ ପ୍ରାୟ ସମାନ ଭାବରେ ବର୍ଣ୍ଣିତ ହୋଇଛି ସଂସ୍କୃତ ମହାଭାରତରେ ପର୍ବ ବିବାହକୁ ସାରଳା ଦାସ ସଂଖ୍ୟା ଦୃଷ୍ଟିରୁ ଅନୁକରଣ କରିଛନ୍ତି କିନ୍ତୁ ପର୍ବର ନାମ ଓ ବିଷୟକ୍ରମ ରକ୍ଷା କରିନାହାନ୍ତି ସଂସ୍କୃତ ମହାଭାରତର ପର୍ବ ଗୁଡ଼ାକ ଦେଖ ସଂସ୍କୃତ ମହାଭାରତର ପର୍ବ ଆଦି ପର୍ବ ସଭାପର୍ବ ବନପର୍ବ ବିରାଟ ପର୍ବ ଉଜକ ପର୍ବ ବିଷ୍ପର୍ବ ଦୋରଣ ପର୍ବ କର୍ଣ୍ଣପର୍ବ ଶୈଳପର୍ବ ସପ୍ତ ପର୍ବ ସ୍ତ୍ରୀ ପର୍ବ ଶାନ୍ତି ପର୍ବ ଅନୁଶାସନିକ ପର୍ବ ଆଶ୍ରମିକ ପର୍ବ ମହାପ୍ରସ୍ଥାନିକ ପର୍ବ ଅଶ୍ୱମେଧ ପର୍ବ ମୌସଳ ପର୍ବ ସ୍ୱର୍ଗାରୋହଣ ପର୍ବ ଆମର ଓଡ଼ିଆ ମହାଭାରତର ପର୍ବ ଆଦି ପର୍ବ ମଧ୍ୟ ପର୍ବ ସଭାପର୍ବ ବନପର୍ବ ବିରାଟ ପର୍ବ ଉଜଗ ପର୍ବ ଭୀଷ୍ମ ପର୍ବ ଦ୍ରୋଣ ପର୍ବ କର୍ଣ୍ଣପର୍ବ ଶୈଳପର୍ବ ଗଦାପର୍ବ କାହିଁସିକା ବା ବୈଶ୍ୱିକ ପର୍ବ ନାରୀପର୍ବ ଶାନ୍ତି ପର୍ବ ଆଶ୍ରମିକ ପର୍ବ ଅଶ୍ୱମେଧ ପର୍ବ ମୁସଳି ପର୍ବ ସ୍ୱର୍ଗାରୋହଣ ପର୍ବ ମହାଭାରତ ଆଦିପର୍ବ ପାଣ୍ଡବମାନଙ୍କ ରାଜ୍ୟପ୍ରାପ୍ତି ଦ୍ରୋଣ କର୍ଣ୍ଣ ପ୍ରଭୃତି ଜନ୍ମ କଥା ତତ୍ ସହିତ ଅବାସ୍ତବ କଥାରେ ଅବାସ୍ତବ କଥାର ଚିତ୍ର ଆଲୋଚନା କରାଯାଇଛି ଆଦି ପର୍ବରେ ତାପରେ ମଧ୍ୟ ପର୍ବରେ ପାଣ୍ଡବମାନେ ହସ୍ତିନାପୁରକୁ ଫେରିବାରେ ପରବର୍ତ୍ତୀ ସମୟଠାରୁ ବିଷୟ ଆରମ୍ଭ ହୋଇଛି ଅର୍ଜୁନଙ୍କ ଦ୍ୱାଦଶ ବର୍ଷ ବନବାସ ବ୍ରାହ୍ମଣ ରୂପୀ ଅଗ୍ନି ଦେବତାଙ୍କ ଅଭିଶାପ ଅର୍ଜୁନଙ୍କୁ ଅର୍ଜୁନଙ୍କ ବନବାସ ସମୟରେ ନାଗକନ୍ୟା ଓଲୁପି ଓ ମଣିପୁର ରାଜକନ୍ୟା ଚିତ୍ରଗଙ୍ଗା ଚିତ୍ରଙ୍ଗଦା ସହିତ ବିବାହ ଓଡ଼ିଶାରେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କୁମ୍ଭ କଳ୍ପାସୁର ବଧ ଗୋସିଂହ ବଧ ସୁଭଦ୍ରା ପରିଣୟ କଥା ଅର୍ଜୁନ ହନୁମାନ ଭେଟ ସୁଗନ୍ଧିକା ହରଣ ପିଲାମାନେ ମୁଁ ତୁମକୁ ଯେଉଁଗୁଡ଼ାକ କହୁଛି ସେଗୁଡ଼ିକ ନୋଟ୍ କରିଚାଲ ଚନ୍ଦ୍ରାବତୀ ହରଣ ନୀଳଦ୍ରି ହରଣ ମୁଁ ଯେଉଁଗୁଡ଼ିକୁ ଛାଡ଼ି ଦେଇଛି ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ନାହିଁ ସେଗୁଡ଼ିକ ନୋଟ୍ କରନି ନୀଳଦ୍ରି ହରଣ ଶୋଭାବତୀ ହରଣ ସହ ଶେଷ ଭାଗରେ ରାମକୃଷ୍ଣ ନୁହେଁ ଶାନ୍ତିପନ୍ନି ଗୃହରେ ବିଦ୍ୟା ଶିକ୍ଷା ତା'ପରେ ସଭାପର୍ବ ରାଜସ୍ୱ ଯଜ୍ଞ ଜରାସନ୍ଦ ବଧ ସଭା ପର୍ବରୁ ଆସିଛି ପାଣ୍ଡବମାନଙ୍କର ଦିଗ୍ବିଜୟ ଶିଶୁପାଳ ବଧ ଦ୍ୱିତୀୟ କ୍ରୀଡ଼ା ବା ଯେଉଁଟା ପଶାଖେଳ ଦ୍ରୌପଦୀଙ୍କ ବସ୍ତ୍ରହରଣ ଆସିଛି ସଭାପର୍ବରୁ ନାଗାର୍ଜୁନଙ୍କ ସହିତ ଅର୍ଜୁନଙ୍କ ଯୁଦ୍ଧ ଆଦି ବର୍ଣ୍ଣନା କରାଯାଇଛି ବନପର୍ବ ପାଣ୍ଡବମାନଙ୍କର ବନବାସର ପ୍ରଥମାର୍ଦ୍ଧରେ ଚିତ୍ରସେନ ଗନ୍ଧର୍ବଙ୍କ ଯୁଦ୍ଧ জয়ে ৰথৰ দ্ৰৌপদীক হৰণ নল উপখ্য়ান পাণ্ডৱানক বনবাসৰ কথা আদি আলোচনা কৰা বিৰাট পৰ্বাডৱ মানে বিৰাট নগৰৰে অজ্ঞাত বাচ কৰা পূৰ্ব স্বামীবৃক্ষৰ কৰুচাই প্ৰসংগ নিজৰ প্ৰকৃত পৰিচয় গোপন ৰখি বিৰাট ৰাজাং বিভিন্ন সেৱাৰে নিযুক্তি সেই নগৰৰ নকু চাপগ্ৰস্ত অশ্বক সংহাৰ ভীমক মল্লযুদ্ধ বিজয় କିଚକ ବଧ ଉତ୍ତରା ପରିଣୟ ଦୁର୍ଯ୍ୟୋଧନଙ୍କ ବିରାଟ ଦେଶ ଆକ୍ରମଣ ଅଜ୍ଞାତ ଭାଷାର ସମାପ୍ତି ଶେଷରେ ସମୀ ବୃକ୍ଷ ତଳେ ପାଣ୍ଡବମାନଙ୍କର ଅଭିଷେକ ଯୁଧିଷ୍ଠିରଙ୍କ ବିରାଟ ସିଂହାସନ ପ୍ରାପ୍ତି ତାପରେ ଉଦ୍ୟୋଗ ପର୍ବ ପାଣ୍ଡବମାନଙ୍କର ଦାବିପ୍ରାପ୍ତି ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣ ଦ୍ରୁପଦ ବିରାଟ ଓ ରାଜା ପ୍ରଭୃତି ଏକତ୍ର ଓ ଯୁଦ୍ଧର ଆୟୋଜନ ପରେ ଯୁଧିଷ୍ଠିର ହସ୍ତିନାପୁରକୁ ଧୈର୍ଯ୍ୟ ସରି ଧୌମ୍ୟ ପୁରୋହିତଙ୍କୁ ଶାନ୍ତି ଦୂତ ପ୍ରେରଣ ବେଳାଳସେନଙ୍କୁ ଅଜୟ ମାନେ ଅଜୟ ମନେକରି ଶ୍ରୀକୃଷ୍ଣ ନିଜ ଚକ୍ର ଧର୍ମ ରୂପୀ ଯୁଦ୍ଧର ଆୟୋଜନ ପ୍ରସଙ୍ଗ ଆଲୋଚନା ହୋଇଛି ତାପରେ ଭୀଷ୍ମ ପର୍ବ ସଞ୍ଜୟ ବ୍ୟାସଦତ୍ତଙ୍କ ଦିବ୍ୟ ଚକ୍ଷୁ ଦ୍ୱାରା ଯୁଦ୍ଧର ସମସ୍ତ ସମାଚାର ଧୂତରାଷ୍ଟ୍ରଙ୍କ ସମ୍ମୁଖରେ ବର୍ଣ୍ଣନା ଭୀଷ୍ମଙ୍କ ଖଡ଼ଗ ପରୀକ୍ଷା ଅଶ୍ୱସ୍ତମା ବିବାଦ ନୃସିଂହ ଅବତାର ପ୍ରସଙ୍ଗ ପାଣ୍ଡବ ସେନା ନିୟନ୍ତ୍ରଣ କଳିଙ୍ଗ ସେନା ବୃତ୍ତାନ୍ତ ହନୁମାନ ଅର୍ଜୁନଙ୍କ ରଥରେ ସ୍ଥାନିତ ପ୍ରସଙ୍ଗ ପରିଶେଷରେ ଭୀଷ୍ମଙ୍କ ସରସଜ୍ଜା ପ୍ରସଙ୍ଗ ଦ୍ରୋଣ ପର୍ବ ଭୀଷ୍ମ ସରସଜ୍ଜା କରିବା ପରେ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କର ସେନାପତି ହେଲେ ଅଭିମନ୍ୟୁବଦ୍ଧ ପ୍ରସଙ୍ଗ ଦ୍ରୋଣଙ୍କ ନିଷେଧରେ ପାଣ୍ଡବ ପକ୍ଷରେ ଅନେକ ବୀରଙ୍କର ନିହାତି ଇତ୍ୟାଦି ଅଛି ତା'ପରେ କର୍ଣ୍ଣପର୍ବରେ ଦେଖିବା କର୍ଣ୍ଣଶୈଲ୍ୟଙ୍କୁ ନିଜ ରଥରେ ସାରଥୀ କରିବା ପ୍ରସଙ୍ଗ କର୍ଣ୍ଣଙ୍କ ରଥର ଧ୍ୱଜରେ ଶୋଷକ କାଳସର୍ପ ରହିବା ପ୍ରସଙ୍ଗ ଦୁଃଶାସନର ରକ୍ତଭୀମ ଓ ଦ୍ରୌପଦୀ ପାନ କରିବା ପ୍ରସଙ୍ଗ ଦ୍ରୌପଦୀଙ୍କ କେଶବର୍ଦ୍ଧନ ପ୍ରସଙ୍ଗ ଅର୍ଜୁନ ଓ କର୍ଣ୍ଣଙ୍କ ମଧ୍ୟରେ ଯୁଦ୍ଧ ପ୍ରସଙ୍ଗ ଇତ୍ୟାଦି ଅଛି ଏଗୁଡ଼ା ତୁମେମାନେ ନୋଟ୍ କରିନିଅ ତା'ପରେ ଶୈଳ ପର୍ବ କର୍ଣ୍ଣଙ୍କ ବଧ ପରେ କୌରବଙ୍କ ପକ୍ଷରୁ ଶୈଳ ସେନାପତି ଥିଲେ ଏହି ପର୍ବରେ ଶକୁନି ବଧବା ନିଧନ ପ୍ରସଙ୍ଗ ଶୈଲବଧ ପ୍ରସଙ୍ଗ ଦୁର୍ଯ୍ୟୋଧନ ରଣାଙ୍ଗରରେ ଏକାକୀ ହୋଇଯିବାରୁ ନିରୁପାୟ ହୋଇ ଅଶ୍ୱାମା ହାତୀର ଜାନୁ ଘଣ୍ଟାରେ ଲୁଚି ରହିଲେ ନିସ ନିସ୍ତବ୍ଧ ରାତ୍ରିରେ ରକ୍ତ ନଦୀ ସନ୍ତରଣ ହେବା ପ୍ରସଙ୍ଗ ଅଛି ଗଦା ପର୍ବ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ରହିବା ପ୍ରସଙ୍ଗ ପାଣ୍ଡବମାନେ ସେଠାକୁ ଯାଇ ଦୁର୍ଯ୍ୟୋଧନଙ୍କ ଯୁଦ୍ଧ ପାଇଁ ଆହ୍ୱାନ ଦୁର୍ଯ୍ୟୋଧନଙ୍କ ଜାନୁଭଙ୍ଗ ଉରୁଭଙ୍ଗ ଭୀମ ରଡ଼ି ପ୍ରସଙ୍ଗ ଇତ୍ୟାଦି ଅଛି ତା'ପରେ କାହିଁସିକା ପର୍ବରେ ଅଶ୍ୱଥମା କୌରବଙ୍କର ସେନାପତି ଭାବେ ନିଯୁକ୍ତି ପାଣ୍ଡବଙ୍କ ଅନୁପସ୍ଥିତିରେ ରାତ୍ରି ସମୟରେ ଅତର୍କିତ ଭାବରେ ଶିବିରରେ ପ୍ରବେଶ କରି ଦୃଷ୍ଟଦମ୍ନ ଶ୍ରୀଖଣ୍ଡି ପାଣ୍ଡବଙ୍କର ପୁତ୍ର ଓ ଅନ୍ୟାନ୍ୟ ବୀରଙ୍କ ହତ୍ୟା କରି ମନରେ ଅଶୋତ୍ଥାମା ଆତ୍ମଗୋପନ ପାଣ୍ଡବ ଓ ଶ୍ରୀକୃଷ୍ଣଙ୍କ କାଇଁ ଶିକାରେ ବ୍ରହ୍ମସର ତିଆରି କରି ବ୍ରହ୍ମ ସମୁଦ୍ର ତିଆରି କରିଥିଲେ ଉତ୍ତରାର ଗର୍ଭସ୍ଥ ଶିଶୁର ବଳି ପ୍ରସଙ୍ଗ ଅଛି ତା'ପରେ ସ୍ତ୍ରୀ ପର୍ବ ଗାନ୍ଧାଲୀଙ୍କ କୃଷ୍ଣଙ୍କ ଅଭିଶାପ ପ୍ରସଙ୍ଗ ଗାନ୍ଧାଲୀ କୃଷ୍ଣଙ୍କ ଅଭିଶାପ ଦେଇଥିଲେ ସ୍ତ୍ରୀ ପର୍ବରେ ବର୍ଣ୍ଣିତ ତା ପୁତ୍ରମାନଙ୍କ ହତ୍ୟା ନିମନ୍ତେ ଯଦୁବଂଶ କ୍ଷୟ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟଣ ପ୍ରସଙ୍ଗ ଇତ୍ୟାଦି ଅଛି ତା'ପରେ ଶାନ୍ତି ପର୍ବ ମହାସମରର ପରେ ଯୁଧିଷ୍ଠିରଙ୍କ বৈরাগ্য কথা শ্রীকৃষ্ণ যুধিষ্ঠির রাজধর্ম আপধর্ম ও মুখ্য ধর্ম মূলনীতিগুড়ি ব্যাখ্যা প্রদান করছেন শাতে পর্বনে অশ্বমেধ পর্বনে যুধিষ্ঠির রাজ্যসভা গ্রহণ সর্বপ্রাপন উদ্দেশ্যের অশ্বমেধযজ্ঞ এ ছড়া শ্রীকৃষ্ণক অশ্বমেধ প্রসঙ্গ এই পর্বরে আলোচিত তাপরে আশ্রমিক পর্ব তুমি মানে এইগুড়া কম কম লিখিব যেতিকি অঁ তেতিনি পৰ্ব গুড়া সব লিখিব যিহেতু মই যেতিয়া লাখ পাণ্ডৱ মানৰ হস্তিনাপুৰ ৰাজ্য শাসন প্ৰসংগ দূতৰাষ্ট্ৰ গান্ধাৰী পাণ্ডৱ সেৱা শুশ্ৰূষা ভীম কটুভক্তি দ্বাৰা কটুক্তি দ্বাৰা দূতৰাষ্ট্ৰ গান্ধাৰী বানপ্ৰস্থ আশ্ৰম অৱলম্বন ইত্যাদি অঁ তাৰপৰা মৌচলা পৰ্ব ଯଦୁବଂଶଧସ ଶ୍ରୀକୃଷ୍ଣଙ୍କ ମହାପ୍ରୟଣ ପ୍ରସଙ୍ଗ ବର୍ଣ୍ଣିତ ଜରାଶବର ଜରାଶବର ପ୍ରସଙ୍ଗ ନୀଳଗିରିରେ ପୂଜା ପାଇବା ପ୍ରସଙ୍ଗ ଅଛି ମୌସୁଳି ପର୍ବରେ ସ୍ୱର୍ଗାରୋହଣ ପର୍ବ ଏହି ପର୍ବରେ ପାଣ୍ଡବମାନେ ପରୀକ୍ଷିତଙ୍କୁ ହସ୍ତିନାପୁରର ସିଂହାସନରେ ବସାଇ ଦ୍ରୌପଦୀଙ୍କ ସହ ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ହିମାଳୟକୁ ଯାତ୍ରା ଆରମ୍ଭ କରିଛନ୍ତି ଏହି ଯାତ୍ରା ସମୟରେ ସମଗ୍ର ଉତ୍କଳ ଭୂମିର ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିଛନ୍ତି ତା'ପରେ ଶୈଲ ପର୍ବ ଯୁଧିଷ୍ଠିର ବୋଇଲେ ମାମୁଁ ଜଳିଲା ଜଳିଲା ଜଳୁ ଜଳୁ ବୋଲି କହୁ ଶୈଳ ଜଳିଗଲା ପିଲାମାନେ ତୁମର ସାରଳା ଦାସ କ'ଣ କ'ଣ ରଚନା କରିଛନ୍ତି ଓ ସାରଳା ଦାସଙ୍କ ସମ୍ପର୍କରେ ଏଇ ନୋଟ୍ଟି ହେଲା ଆମେ ପରବର୍ତ୍ତୀ ନୋଟ୍ରେ କ'ଣ ଆଲୋଚନା କରିବା ନା ସାରଳା ସାହିତ୍ୟର ସାମାଜିକ সামাজিক পৃষ্ঠভূমি পৃষ্ঠভূমি সামাজিক পৃষ্ঠভূমি আলোচনা কৰিব সাহিত্যিক আ যা যা হৈ পাৰিব লং কোৱশ্চন মু সবুডা ডিছকি লং কোৱশ্চন যা যাহানে আমি কলে ভিডিঅ' অধিক বড় হৈ যি যিহেতু আমি পাৰ্ট টুৰে ଏଇଟା ହେଉଛି ପାର୍ଟ ୱାନ୍ ହେଲା ପାର୍ଟ ୱାନ୍ ତୁମେମାନେ ନୋଟ୍ କରିଚାଲ ସବୁଗୁଡ଼ା କ'ଣ ଆମେ ପାର୍ଟ ଟୁରେ ଅନ୍ୟ ଲଙ୍ଗ କ୍ୱଶ୍ଚନ ସବୁ ଆଲୋଚନା କରିବା ହେଲା